କେବେ କେଉଁ ସାଙ୍ଗଠାରୁ ଜୀବନରେ ଧାରେ ନେବିନି। 2 ଦିନ ତଳର କଥା, ଗୋଟେ ସାଙ୍ଗଠାରୁ ମୁଁ 30,000 ଟଙ୍କା ଧାରେ ଆଣିଥିଲି। ମୁଁ କହିଥିଲି 7 ଦିନ ଭିତରେ ଦେଇଦେବି। ହଁ, ବର୍ଷେ ହେଲାଣି ଦେଇନି। ତା ବୋଲି କ'ଣ ମୁଁ ଗାଁ ଛାଡ଼ି ପଳେଇ ଯାଇଛି? ଆଜି ନହେଲେ କାଲି ତ ପଇସା ଦେବି। ତୁ ଗଲା ମୋ ନାଁରେ ଆଡ଼ୁ ସାଡ଼ୁ ଚାରିଆଡ଼େ ଗପୁଛୁ। ବିଶ୍ୱାସ କରିବେନି, ସିଏ କେଉଁଠି ମୋ ସ୍ତ୍ରୀ ପିଲା ଛୁଆ ନୂଆ ଶାଢ଼ୀ ନୂଆ ଡ୍ରେସ୍ ପିନ୍ଧିଲେ ସେ କଥା ଦେଖି ଶୋଇପାରୁନି। ମୋ ଘରୁ କେଉଁଠି ନୂଆ ଏସି ଆଇଲା, କେଉଁଠି ନୂଆ ଗାଡ଼ି ଆଇଲା, ଏ ବିଶ୍ୱାସ କରିବେନି। ସିଏ ତ ସିଏ ଛାଡ଼ନ୍ତୁ, ମୁଁ ଦିନେ ମଟନ୍ ଚିଙ୍ଗୁଡ଼ି ଘରକୁ ଘିନି ଆଣିଛି ରାନ୍ଧିବା ପାଇଁ ବୋଲି ସିଏ ଦେଖିକିରି ସେ କଥା ବି ସହିପାରିଲାନି, ଲୋକଙ୍କ ଆଗରେ ଯାଇ ଗପୁଛି। କ'ଣ କହିବି କହିଲେ? ଦିନେ ହାବୁଡ଼େ ପଡ଼ିଗଲା। ରାତିରେ ଗପୁଛି ଲୋକଙ୍କ ପାଖରେ ବସିକିରି, ଅନ୍ଧାରରେ ଲାଇନ୍ ପଳେଇଛି, ସେ ଜାଣିପାରୁନି। ଭାଇ ମୁଁ ଶୁଣିଥିଲି, ମୋ ସ୍ତ୍ରୀକି ଡାକି ଆଣିଲି, ତାକୁ ଶୁଣେଇଲି, 2 ଜଣ ମିଶିକିରି ବହେ ଛେଚିଲୁ। ବିଶ୍ୱାସ କରିବେନି, ବହେ ଛେଚିଲୁ। ଆମେ କ'ଣ ଭୁଲ କରୁଛୁ? ଏଇଟା ତୋଠୁ ଆମେ ଧାର ନେଇଛୁ ବୋଲି ଆମେ ଖାଇବୁନୁ ପିଇବୁନୁ ପିନ୍ଧିବୁନୁ, ତୁ ଏତେ ଚତୁର କ'ଣ? ଏଥିରେ ମୋର ଭୁଲ ଅଛି ଭାଇ? ବିଶ୍ୱାସ କରିବେନି, ସକାଳ ହେଲା ବେଳକୁ ପୋଲିସ ଆସି ଆମ ଘର ଆଗରେ ଆମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଉଠେଇ ନେଇଗଲେ। ଭାଇ ବିଶ୍ୱାସ କରିବେନି, ମୋ ସ୍ତ୍ରୀକି ତ କିଛି କହିଲେନି, ମୋତେ ଥାନାରେ ଦହେ ପିଟିଲେ। ଏତେ ପିଟିଲେ ଭାଇ ଏପର୍ଯ୍ୟନ୍ତ ଚେୟାରରେ ମୁଁ ବସିପାରୁନି। କ'ଣ ମୋର ଏଥିରେ ଭୁଲ ଥିଲା କହିଲେ? ମୁଁ ଯଦି ଧାରେ ଆଣିଛି, ହଁ ଯେବେ ତ ହେଲେ ମୁଁ ଫେରେଇବି। ଏତିକି କଥାରେ ଭାଇ ତୁ ଯାଇ ଥାନାରେ କହିଦେଲୁ। କ'ଣ ତତେ ଟିକେ ଶୋଧିଥିଲୁ, କ'ଣ ଟିକେ ଠେଙ୍ଗାରେ ବାଡ଼େଇଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ କହିକିରି। ବିଶ୍ୱାସ କରିବେନି, ଥାନାବାଲା ଯେଉଁ ମାଡ଼ ମାରିଲେ, ସେଇଠୁ ମୁଁ ଫେରିଲି ଏକମୁହାଁ ହେଇକିରି। ଆଜିଠୁ ଭାବିଛି କେଉଁ ସାଙ୍ଗସାଥି ଠାରୁ ଆଉ ଜୀବନରେ ଧାରେ ଆଣିବିନି। ଆଉ ଆ ଧାରେ ତ ମୁଁ ଦେବିନି। ମାଡ଼ ଖାଇବା ସେମିତି ମୋର ଅଭ୍ୟାସ ଅଛି ଆଗରୁ। ମାଡ଼ 2ଟା ଖାଇଗଲେ କିଛି ଅସୁବିଧା ନାହିଁ। ଯେଉଁ ମାଡ଼ ଦୃଷ୍ଟିରୁ ଗୋଟେ କଟିଗଲା ଯଦି ଟଙ୍କା 30,000 ବଞ୍ଚିଗଲା, ମୋର ବଞ୍ଚିଗଲା। କେତେ ଥର ସେ ଥାନା ଉପରେ ମାଡ଼ ଖୁଆଇ ମୋତେ ମାଡ଼ ଖୁଆଉ। ସେଦିନ ସିନା ତାଙ୍କ ସାଙ୍ଗରେ ମାଡ଼ଗୋଳ କରିଦେଲି ବୋଲି ସେ ଯାଇକି ଥାନାରେ ଏଫଆଇଆର୍ ଦେଇକିରି ମୋତେ ଥାନାରେ ପୁରେଇଦେଲା। ଏଥର କ'ଣ କରିବ? ଏଥର ଟଙ୍କା ସେମିତି ବହଲଉଥିବି ଡେଲି, ଆଜିକାଲି ଆଜିକାଲି। ଆଉ ତ କହିବା ପାଇଁ ସେଇଟା 5 ମାସ ମୋତେ କହିବନି ଯେତିକି ମାଡ଼ ଖାଇଛି ମୁଁ ଥାନାରେ, ହେଲା। ଆଉ ସେଇଥିପାଇଁ ମୁଁ ଭାବିଛି କେବେ କେଉଁ ସାଙ୍ଗସାଥିକି ନା ମୁଁ ଧାରେ ଦେବି ନା କାହାଠାରୁ ଧାରେ ଆଣିବି। କହିଲେ ଭାଇ ଆପଣ ବି କେବେ କାହାକୁ ଧାରେ ଦିଅନ୍ତୁନି କି ଧାରେ ଆଣନ୍ତୁନି। ମୁଁ ଯେଉଁ କାମଟା କଲି ମୁଁ କ'ଣ ଭୁଲ କରିଥିଲି? ତୁ ମୋ ନାଁରେ ଗପିଲୁ, ମୁଁ ତୋତେ ବାଡ଼େଇଲି। ଏଇ କଥାକୁ ତୁ ଯାଇକିରି ଥାନାରେ ଏଫଆଇଆର୍ ଦେଇ ଆମକୁ ସ୍ୱାମୀ ସ୍ତ୍ରୀକି ଟଣେଇକି ମାଡ଼ ଖୁଆଇଲୁ। ଆଜିକାଲି ଦୁନିଆରେ ଭଲ କରିବା ହିଁ ଖରାପ। କହିଲେ କ'ଣ ପାଇଁ, କ'ଣ ପାଇଁ ତୁ ଆମ ନାଁରେ ଏଫଆଇଆର୍ ଦେଲୁ? ସେଇଥିପାଇଁ କେବେ କାହାକୁ ଭାଇ ଧାର ଦେବେନି କି କାହାଠୁ ଧାର ନେବେନି। ଦୁନିଆରେ ଆଉ ନ୍ୟାୟ ବୋଲି ଗୋଟେ ଜିନିଷ କିଛି ନାହିଁ। କଳିଯୁଗ ଘୋର କଳି ହେଇଗଲାଣି ଭାଇ। ଜେଝା ପଇସା ଜେଝାର, ଜେଝା ଇଏ ଜେଝାର। ତା ପଇସା ସିନା ମୁଁ ରଖିଛି, ମୁଁ ରଖିଥିଲି, ମୁଁ ସେମିତିଆ ଲୋକ ନୁହଁ। ମୁଁ 7 ଦିନ କହିଥିଲି ବୋଲି ବର୍ଷେ ହେଇଗଲା। ହଁ, 2 ବର୍ଷ 3 ବର୍ଷ ଭିତରେ ମୁଁ ତ ପଇସାଟା କ'ଣ ଫେରେଇ ନଥାନ୍ତି? କହିଲେ ସାଙ୍ଗସାଥିରେ ତୋର ବିବେକ ବୋଲି କିଛି ନାହିଁ, ମୁଁ 2ଟା ମାରିଲି ବୋଲି ସ୍ୱାମୀ ସ୍ତ୍ରୀ ମାରିଛୁ, ତୁ ଯାଇ ଏଫଆଇଆର୍ ଦେଇଦେଲୁ ଆମ ନାଁରେ। ଭାଇ ଏ କଳି ଯୁଗରେ କାହାକୁ କେବେ ସାଙ୍ଗ କରିବେନି। ଯଦି ସାଙ୍ଗ କଲେ ସାଙ୍ଗଠାରୁ ଧାରେ କେବେ ଆଣିବେନି। ଆମେ ଯାହା କହୁଛୁ ମୋ କଥା ଶୁଣନ୍ତୁ। ମୁଁ ଭୋଗିଛି, ଅଙ୍ଗେ ଯାହା ଲିଭେଇଲି ଆପଣ ସେୟା କହୁଛି, ମୁଁ ଠିକ୍ ହିଁ କହୁଛି। ଆପଣ ମୋ କଥା